हाय ସାଙ୍ଗମାନେ ଜୟ ଜଗନ୍ନାଥ ନ୍ୟୁ ଇୟର ସିଜନ ତ ନ୍ୟୁ ଇୟର ଟାଇମରେ ଆମେ ଚାଲୁ ଫିଷ୍ଟ କରିବା ଲାଗି ବାଲେଶ୍ୱରରେ ଥିବା ସମୁଦ୍ର କୂଳ। ତ ଆମେ ଯୋଉ ସମୁଦ୍ର ସି ବିଚ୍ ଯାଇଥିଲୁ ସେଟା ହେଲା 12,000 ପଏଣ୍ଟ। ସେଟା ଆକ୍ଚୁଆଲି ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ ଡିଆରଡିଓ ସାଇଡରେ ବାଲାଙ୍କର ରେଷ୍ଟ୍ରିକ୍ଟେଡ ଏରିଆ। ତ ସେଠି ଆମେ ପରମିଶନ ନେଇକି ଯାଇଥିଲୁ ଗୋଟେ ଜାଗାକୁ ଫିଷ୍ଟ କରିବା ଲାଗି। ତ ଦେଖନ୍ତୁ ସାଙ୍ଗମାନେ କେମିତି ଆମର ଫିଷ୍ଟ ଚାଲିଛି, କଣ କଣ ଆଇଟମ ସବୁ ବନା ହଉଛି। ଯାଇକି ଆମେ ମୁଢି ଟିକେ ରେଡି ପାଗ କରିକି ଫାଷ୍ଟ ଖାଇ ଦେଇଥିଲୁ। ତାପରେ ମଟନ ରେଡି ଚାଲିଛି, ପମ୍ପଲେଟ ଫ୍ରାଏ ରେଡି ଚାଲିଛି, ଚିକେନ ପକୋଡା ରେଡି ହଉଛି, ତାପରେ ଫିରିକି ମାଛ ରେଡି ହଉଛି। ତ ସବୁ ଏଇ ସବୁ ଆଇଟମ ଆମର ଅଣ୍ଡା ଅଣ୍ଡା ମଧ୍ୟ ସିଝା ହେଇଥିଲା। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଗୋଟେ ଆଇଟମ ଯୋଉଟା କି ଆମର ରେଡି ହଉଥିଲା। ତ ଆମେ ସବୁ ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ଯାଇଥିଲୁ ଫିଷ୍ଟ କରିବା ଲାଗି, ସବୁ ଫ୍ୟାମିଲି ଯାଇଥିଲୁ ପ୍ରାୟ। ତ ଦେଖନ୍ତୁ କେମିତି ମଟନ ର ଟେକ୍ସଚର ଟା ଦେଖନ୍ତୁ ସାଙ୍ଗମାନେ କେମିତି ବନା ହଉଛି। ତ ତା ସାଇଡରେ ଦେଖନ୍ତୁ ଚିକେନ ପକୋଡା ମଧ୍ୟ ଛଣା ଚାଲିଛି। ଏଟା ଆଉ ମଟନରେ ଟିକେ ଆମେ ପପୟା ଦେଇଥିଲୁ, ଟିକେ ଆଳୁ ଅଲସା ଦେଇଥିଲୁ, ପପୟା ଟିକେ ଦେଇଥିଲୁ। ତ ଦେଖନ୍ତୁ କେମିତି ଟେକ୍ସଚର ରହୁଛି ପପୟା ଆଉ ଆଳୁର ଯୋଉ ଦିଆ ହଉଛି ମଟନ ରେ। ଗୋଟେ ଅଲଗା ଟାଇପ ର ରୋଷେଇ ହେଇଥିଲା ମଟନ ଟା। ବହୁତ ମସ୍ତି କଲୁ, ବହୁତ ମଜା କଲୁ। ସବୁ ଫିରିକି ମାଛ ଦେଖନ୍ତୁ, ତ ବହୁତ ସୁନ୍ଦର ହେଇଥିଲା ମଟନ। ଆଉ ବହୁତ ମସ୍ତି କଲୁ, ବହୁତ ମଜା କଲୁ। ତ ନ୍ୟୁ ଇୟର ଟାଇମ ଟିକେ ମଜା ମସ୍ତି ନ କଲେ ହବନି। ତ ସେଥିପାଇଁ ଆମେ ଯାଇଥିଲୁ ଗୋଟେ ମଜା ମସ୍ତି କରିବା ଲାଗି, ଫିଷ୍ଟ କରିବା ଲାଗି। ଦେଖନ୍ତୁ ସାଙ୍ଗମାନେ କେମିତି ଫିରିକି ମାଛ ଏଠି ଚାଲିଛି, ରେଡି ଚାଲିଛି। ଭଜା ହଉଛି ଆମର ଫିରିକି, ମାନେ ଓଡିଆରେ ଫିରିକି, ଇଂଲିଶରେ ପମ୍ପଲେଟ। ତ ବହୁତ ସୁନ୍ଦର ଥିଲା ଆମର ଏଇ ଫିଷ୍ଟ ଟା। ମଟନ ଅଲମୋଷ୍ଟ ରେଡି ହେଇଗଲାଣି, ଦେଖନ୍ତୁ କେମିତି ଚାଲିଛି ତିଆରି ଏବେ ମଟନ ମାଛ ସବୁ। ଦେଖନ୍ତୁ ଭିଡିଓରେ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମୋତେ ନିଶ୍ଚୟ ଜଣେଇବେ। ଏମିତି ନୂଆ ନୂଆ ଭିଡିଓ ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବି। ଆଉ ଲାଇକ୍ ଫଲୋ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ